जे जो रेभेन्शा साहेब समय ओडिशा रे नौंक दुर्भिक्ष होता सेटा ओडिशा बुद्धिजीवी वर्ग तार चिंता करिवा दरकार विशेष करके ओडिया लोक मैंने चिंता करिवा दरकार जे आमर ए प्रकार एक अनुष्ठान ना कौन हवा उचित मोर व्यक्तिगत गोटे थर धर्मेन्द्र भाई टीई रेभेन्शा रेभेन्शा विषय रे से तांकर कौन अवदान सेटा पढिवा दरकार रेभेन्शा रे जे पढिवार सुजोग पाइ नै तांकर एबले हिनमन्यता रहिवार रे କିଛି ଆଶ୍ଚର୍ଯ୍ୟ ଆମେ ହଉନୁ ନାମ ପରିବର୍ତ୍ତନ କରି ସଂସ୍ଥା ନାଁ ନେବା ପାଇଁ ଏ ଯେଉଁ ପ୍ରୟାସ ହେଉଛି ଆକୁ କେହି ଗ୍ରହଣ କରିବେନି ଏଥିରୁ ବୁଝା ପଡ଼ୁଛି ସେ ମନ୍ତ୍ରୀ ଜଣେ ମାନସିକ ସ୍ତରରେ ମାନେ ମେଣ୍ଟାଲି ଆମେ ତାଙ୍କୁ କହିବୁ ବ୍ଲାଙ୍କେଟ୍ ହେବ କି ରେଭେନ୍ଶା ନାମ ପରିବର୍ତ୍ତନ କେନ୍ଦ୍ର ମନ୍ତ୍ରୀଙ୍କ ବୟାନ ପରେ ବଢିଛି ଚର୍ଚ୍ଚା ଟିଇ ରେଭେନ୍ଶାଙ୍କ ନାହିଁ ଓଡ଼ିଶା ପ୍ରତି ଅବଦାନ କହିଲେ ଧର୍ମେନ୍ଦ୍ର ଯଦି ନଥିଲା ଭୂମିକା କ'ଣ ପାଇଁ ରହିଲା ନାମ ନାମ ପରିବର୍ତ୍ତନ ପ୍ରକ୍ରିୟାରେ ମୋହର ମାରିପାରନ୍ତି ନୂଆ ସରକାର ରାଜ୍ୟର ପ୍ରମୁଖ ଶିକ୍ଷା ପ୍ରତିଷ୍ଠାନ ଭାବେ ବେଶ ପରିଚିତ ରେଭେନ୍ଶା ବିଶ୍ୱବିଦ୍ୟାଳୟ ନାମକର ଶିକ୍ଷାନୁଷ୍ଠାନ ଭାବେ ପ୍ରତିବର୍ଷ ଉକ୍ତ କଲେଜକୁ ଲାଗେ ମେଧାବୀ ଛାତ୍ରଛାତ୍ରୀଙ୍କ ଲମ୍ବା ଲାଇନ୍ କୁହାଯାଏ ରେଭେନ୍ଶା ନାଁରେ ଅଛି ବ୍ରାଣ୍ଡ କିନ୍ତୁ ଏବେ ଏହି ରେଭେନ୍ଶା କଲେଜକୁ ନେଇ ଉଠିଛି ପ୍ରଶ୍ନ ରେଭେନ୍ଶା ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ ରହିବାର ଆବଶ୍ୟକତା ନଥିବା ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି କଟକରେ ଅନୁଷ୍ଠିତ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମରେ ଯୋଗଦାନ କରି ଶ୍ରୀ ପ୍ରଧାନ ମନ୍ତବ୍ୟ ଦେଇଥିଲେ ରେଭେନ୍ଶା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ଯେଉଁ ଥୋମାସ୍ ଏଡୱାର୍ଡଙ୍କ ନାମରେ ଏହା ନାମିତ ହୋଇଛି ତାଙ୍କର ଅବଦାନ କ'ଣ ଥିଲା ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଭୋକିଲା ପେଟରୁ ଦାନା ଛଡ଼ାଇ ନେଇଥିଲା ସେତେବେଳେ ରେଭେନ୍ଶା ବ୍ୟକ୍ତି ଜଣକ କ'ଣ କରିଥିଲେ ଓଲଟା ଓଡ଼ିଶାବାସୀଙ୍କୁ ସେ ଦୁଃଖ ଓ କଷ୍ଟ ଦେଇଛନ୍ତି ଅବଶ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ତାଙ୍କର ବ୍ୟକ୍ତିଗତ ମତ ସରକାର ଏଥିପ୍ରତି ଚିନ୍ତନ କରିବା ଉଚିତ ବୋଲି ଗଣମାଧ୍ୟମ ସମ୍ମୁଖରେ ବିବୃତ୍ତି ରଖିଛନ୍ତି ରେଭେନ୍ଶା ନାମ ପରିବର୍ତ୍ତନ ସଂକ୍ରାନ୍ତରେ ବରିଷ୍ଠ ସାମ୍ବାଦିକ ଓ ବିରୋଧୀ ବିଜେଡି ଓ କଂଗ୍ରେସର ମତାମତ କ'ଣ ଆସନ୍ତୁ ଶୁଣିବା ବ୍ରିଟିଶ ଶାସନ କାଳରେ ରେଭେନ୍ଶା କଲେଜ ଏକ ବିଶ୍ୱବିଦ୍ୟାଳୟ ଯେଉଁ ହେଲା ଏହା ଓଡ଼ିଶା ପାଇଁ ଗୋଟେ ଶିକ୍ଷା ବ୍ୟବସ୍ଥାର ଗୋଟେ ମାଇଲ ଖୁଣ୍ଟ ଏବଂ ସେଥିରେ ବହୁତ ଓଡ଼ିଶାର ମାନେ ଗୁଣୀମାନେ ବ୍ୟକ୍ତିମାନେ ପଢ଼ିକିରି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି ଦେଶ ବିଦେଶରେ ବି କାମ କରିଛନ୍ତି ବହୁତ ସୁନାମ ରାଜନେତା ବାହାରିଛନ୍ତି ରେଭେନ୍ଶା କଲେଜ କହିଲେ ଲୋକ ନିଜକୁ ଗୋଟେ ଗର୍ବିତ ମନେ କରନ୍ତି ତେଣୁକରି ରେଭେନ୍ଶା କଲେଜର ନାମ ପରିବର୍ତ୍ତନ କରିବା ଅପେକ୍ଷା ଶିକ୍ଷା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆଣି କିଭଳି ମାନେ ଭିତ୍ତିଭୂମି ତା'ର ବିକାଶ କରିକି ଅଧିକ ଆକର୍ଷଣୀୟ କରାଯାଇପାରିବ ତାହେଲେ ଯାଇକରି ବରଂ ଭଲ ହେବ ନାମ ପରିବର୍ତ୍ତନ କରି ସଂସ୍ଥା ନାଁ ନେବା ପାଇଁ ଏ ଯେଉଁ ପ୍ରୟାସ ହେଉଛି ଆକୁ କେହି ଗ୍ରହଣ କରିବେନି ପୁରାତନ ଛାତ୍ରମାନେ ଆର ବିରୋଧ କରିବେ ଏବଂ କୌଣସି ଛାତ୍ର ଚାହିଁବେନି ରେଭେନ୍ଶା କଲେଜରେ ନାଁଟାକୁ ପରିବର୍ତ୍ତନ କରିବାର ମାନେ କିଛି କାରଣ ହିଁ ନାହିଁ ରେଭେନ୍ଶାଙ୍କର ଓଡ଼ିଶା ପ୍ରତି କିଛି ଅବଦାନ ନାହିଁ ଯଦି ଏକଥା ଭାରତବର୍ଷର ମାନବ ସମ୍ବଳ ବିକାଶ ମନ୍ତ୍ରୀ କହିଛନ୍ତି ଏଥିରୁ ବୁଝା ପଡ଼ୁଛି ସେ ମନ୍ତ୍ରୀ ଜଣେ ମାନସିକ ସ୍ତରରେ ମାନେ ମେଣ୍ଟାଲି ଆମେ ତାଙ୍କୁ କହିବୁ ବ୍ଲାଙ୍କେଟ୍ ମେଣ୍ଟାଲି ବ୍ଲାଙ୍କ 158 ବର୍ଷ ତଳର କଥାକୁ ତାର ନାଁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଏ ଅଯୋଗ୍ୟ ଏମାନଙ୍କୁ କ'ଣ କୁହାଯିବ ଇଏ ହେଉଛି ନାମ ପରିବର୍ତ୍ତନର ସରକାର ମନ୍ କି ବାତ୍ର ସରକାର ଏମାନେ ନାଁ ପରିବର୍ତ୍ତନ ଛଡ଼ା ଅନ୍ୟ କିଛି କରିପାରିବେନି ୟାଙ୍କ ଦ୍ୱାରା କାମ କୌଣସି ହେଇପାରିବ ନାହିଁ ଏହାକୁ ମନେ ରଖିବାକୁ ପଡ଼ିବ ଏ ଓଡ଼ିଆ ଜାତି ଟି ରେଭେନ୍ଶାଙ୍କ ପାଖରେ କୃତଜ୍ଞ କାରଣ ସେତେବେଳର ପରିସ୍ଥିତି ଭୌଗୋଳିକ ଅର୍ଥନୈତିକ ସାମାଜିକ ପରିସ୍ଥିତିରେ ରେଭେନ୍ଶା ଭଳି ଏକ କଲେଜ କରିବା ଶିକ୍ଷାର ପ୍ରସାର ଘଟେଇବା ଇଏ ଗୋଟେ ଛୋଟ କାଠିକର ପାଠ ନଥିଲା ଗୋଟେ ଥର ଧର୍ମେନ୍ଦ୍ର ଭାଇ ଟିଇ ରେଭେନ୍ଶା ରେଭେନ୍ଶା ବିଷୟରେ ସେ ତାଙ୍କର କ'ଣ ଅବଦାନ ସେଇଟା ପଢ଼ିବା ଦରକାର ଯେତେବେଳେ ଆମର ନଅଙ୍କ ଦୁର୍ଭିକ୍ଷ ହେଇଥିଲା ଆମର ଇତିହାସର ଗୋଟେ କଳଙ୍କିତ ଅଧ୍ୟାୟ 30 ଲକ୍ଷ ଓଡ଼ିଆ ଭାଇ ଭଉଣୀମାନେ ସେତେବେଳେ ଜୀବନ ହାରିଥିଲେ ଦୁଃଖର କଥା କିନ୍ତୁ ତା ପାଇଁ
आपण रेवेन्सा को ब्लेम करी ना परिवर्तन करबा को कहिबे या हास्यास्पद बोध हुए। धर्मेन्द्र बाबू जानी नांती जे महिला शिक्षा शिक्षा को प्रचार और प्रसार करबा पई अनेक काम करिसेंती टी रेवेन्सा सेई मां को विरुद्ध दुर्भिक्ष जेतेबेले थिला ध्वस्त विध्वस्त ओडिसा रे शिक्षा को केमिति आगेई चंती टी रेवेन्सा मते लागुची शिक्षा मंत्री से विषय रे अवगत नांती। 1868 मसीह रे प्रतिष्ठा होइतला राज्यर प्रमुख शिक्षा प्रतिष्ठान रेवेन्सा कॉलेज। परवर्ती समय रे 2006 मसीह रे रेवेन्सा पाइतला विश्वविद्यालयर मान्यता। सेतेबेलर ओडिसार कमिशनर थॉमस एडवर्ड रेवेन्सा को नाम अनुसार एहाकु नामित करा जायतला। सबुठारु बड़ कथा हेउछि 1866 मसीह रे ओडिसा सामना करितला नंग दुर्भिक्ष। छारखार होई जायतला अधा ओडिसा। भोकर आरे आउट पाउट होई खाद्यर अभाव रे मृत्युबरण करितले लक्ष लक्ष लोक। आश्चर्यर विषय हेउछि तत्कालीन कमिशनर एडवर्ड रेवेन्सांको पदक्षेप प्रश्न उठाए। सेतेबेले से कोनोसी उचित पदक्षेप तो नेइ नथिले। ओडिसावासींको सहयोगर वास्तविक हात भी बढाइ नथिबा धर्मेन्द्रंको बयान परे चर्चा हेउछि। जेउ कारणरु तांको नाम अनुसारे शिक्षानुष्ठान नामकरण कराजिबारु एबे उठिछि स्वर। रेवेन्सार जे पढ़वार सुजोग पाई नाई तांकर एभळि हीनमन्यता रहिबारे किछि आश्चर्य आमे होउनु। ऐतिहासिक यूनिवर्सिटी जो यूनिवर्सिटी ना नहीं गल देहर शिरण उठे सब पिलांकर मु कटक जन्म होइथिले भी मु से यूनिवर्सिटी पढ़वार सुजोग पाई पार नथिलि। सेठी पढ़ा गोटे छोटिया कथा नुहे सेठी छोटिया लोक माने तयार हेकि जाई नांती। शिक्षा साहित्य संस्कृति कला वाणिज्य राजनीति ए सब क्षेत्र रे रेवेन्सार अवदान अछि। तार ताकु प्राण केन्द्र बोली कह जाए। केन्द्र मंत्री कहबे व्यक्तिगत मत मु राष्ट्रपति प्रधानमंत्री कह मोर व्यक्तिगत मत एर अर्थ कोन आपण त माने चाहूचंती शिक्षा मंत्री चाहूचंती रेवेन्सार नाम बदलू। आमे तो तांको खोला चैलेंज करू सत्साहस अछि बदले कि देखंतु आमे तांको एटा मध्ये चैलेंज करूचु ओडिसा रे एई भुलिया केतेडा यूनिवर्सिटी आपण तयारी करिवे ताको करिक देखंतु आपण ना चेंज करता तापरे तेबे देखिबा को बाकी रहिला केंद्र शिक्षा मंत्री को बयान परे कोन रहूचि राज्य सरकार को पदक्षेप। रेवेन्सा नाम परिवर्तन क्षेत्र रे अंटा भिड़िबे कि मुख्यमंत्री ना आउ कोन रहिबो तांको पदक्षेप। भुवनेश्वर रु शुभजित जेना को रिपोर्ट सनस्टार टीवी।